ଲାଞ୍ଚ ନଦେଲେ ମିଳୁନି ମନରେଗା ପ୍ରାପ୍ୟ, ବାଟ ବଣା ହେଉଛି ସରକାରୀ ଅର୍ଥ, ପୋଖରୀ ଖନନରେ ଦୁର୍ନୀତି, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ଗାଁରୁ ଆସିଛି ଏଭଳି ଅଭିଯୋଗ। ମନରେଗା ଯୋଜନାରେ ହୋଇଥିବା କୃଷି ପୋଖରୀ ଖନନ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 1,20,000 ଟଙ୍କା ବ୍ୟୟରେ ଗାଁର ପୋଖରୀ ଖୋଳା ହୋଇଛି, କିନ୍ତୁ କାମ କରୁଥିବା ଶ୍ରମିକଙ୍କୁ ମିଳୁନି ପାଉଣା। ବିଭାଗୀୟ ଅଧିକାରୀଙ୍କ ଲାଞ୍ଚୁଆ ମନୋଭାବ ଯୋଗୁଁ ଶ୍ରମିକଙ୍କୁ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ସ୍ୱୟଂ ପ୍ରଭା ସିଂ ବୋଲି ଜଣେ ମ୍ୟାଡ଼ାମ୍ଟେ ଅଛନ୍, ସେ ଗୋଟେ ସରାବ ବୋଲି ଗୋଟେ ପିଲା, ପରଶୁରାମ ସରାବ ବୋଲି ଗୋଟେ ପିଲାକେ ରଖିଛି, ଆଉ ସେ ଦଲାଲି କରୁଛେ। ଆର୍ ଯାହାର ଯାହାକି ଯିଏ ପଇସା ଦେଉଛନ୍ ତାଙ୍କର ପେମେଣ୍ଟ ପକଉଛନ୍, ଆଉ ଯିଏ ପଇସା ନେଇଦେବ ତାଙ୍କର ପେମେଣ୍ଟ ନି ପକାବା। ବୋଲେ ଏ ବୁଢ଼ା ଭିତରେ ଏତେ କାମ କରିଛି, ଏତେ ଖର୍ଚ୍ଚ କରି କଲାନ, ଆର୍ ଆସିକି ସବୁ କାମ ଦାମ ଦେଖିଲେ ସବୁ ଠିକ୍ ଅଛି ବୋଲି କହିଲେ, ଆଉ ତାଙ୍କ ଫ୍ରି ଫଟୋ ବି ନେଇଛନ୍, ସବୁ ଠିକ୍ ଅଛି। ପଇସା ବି ପେମେଣ୍ଟ 40,000 ଟଙ୍କା ପଡ଼ିବ, ପଇସା ଦେଲେ ବି ପଇସା ପକାଉ ବୋଲଛନ୍, ବୁଢ଼ା ଦେଲେ ପଇସା ନି ଦିଅ ବୋଲା ସେମାନେ ବୋଲଛନ୍। ଠିକ୍ ଅଛି, ତୋଟା ଜୁନା ଚଲା ଏନ୍ତା ସେନ୍ତା ଡିମ୍କା ସେ ଗୋଟେ ଇସ୍ୟୁ ବାହାର କଲେ। ବୋଲେ ନବୀନ ସରକାର ଏନ୍ତା ଜିନିଷ କରବାର୍ ଲାଗି ଏ ରଖିଛି କି ତା'ର ପ୍ରଶାସନକେ, ବୋଲେ ତମେ ଲାଞ୍ଚ ଫୁଚ୍ କରବାର୍ ଲାଗି ସେଥିରେ ଭଲ କରି ତଦନ୍ତ କରାଯାଉ। କୃଷି ପୋଖରୀ ଖନନ ସଂସ୍ଥାର ଅଧିକାରୀଙ୍କ ନାଁରେ ଆସିଛି ଅଭିଯୋଗ, ଯାହାଙ୍କ ନାଁରେ ଲାଞ୍ଚ ମାଗିବାର ଅଭିଯୋଗ ଆସିଛି। କେବଳ ଏହି ଗୋଟିଏ କାମ ନୁହେଁ, ମ୍ୟାଡ଼ାମ ଠିକାଦାରଙ୍କୁ ହାତରେ ରଖି ଲୋଇସିଙ୍ଗା, ଆଗଲପୁର ଏବଂ ପୁଇଁତଳା ବ୍ଲକରେ ବେଆଇନ ଲାଞ୍ଚ କାରବାର ଚଳାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଆଜ୍ଞା, ଏଇଟା ପୋଖରୀ କରୁଛୁ, ସେ ବୋଲେ ମ୍ୟାଡ଼ାମ ଆଜ୍ଞା ଲାଞ୍ଚ ଫାଇନ୍ ମାଗୁଛନ୍, ଆର୍ ସରାତକେ ପଠଉଛନ୍ ଲାଞ୍ଚ ଫାଇନ୍ ଦିଅ ବୋଲି କହୁଛନ୍, ଆର୍ ପଇସା କରୁଛି କାହା ଦିବା ଦେବାର। ଆଜ୍ଞା, କେତେବେଳେ ମଣିଷଙ୍କ କାମ ମେସିନ୍ କରୁଛି ତ କେତେବେଳେ କାମ କରି ମଧ୍ୟ ଶ୍ରମିକକୁ ମିଳୁନି ପାଉଣା। ଏଠି ପ୍ରଶ୍ନ ଉଠୁଛି, କାହା ହିତରେ ମନରେଗା ଯୋଜନା, କିଏ ପାଉଛି ମନରେଗା ଅର୍ଥ? ଲାଞ୍ଚ ନେଉଥିବା ଅଧିକାରୀଙ୍କ ବିରୋଧରେ କାହିଁକି ନିଆଯାଉନି ଆକ୍ସନ? ମନରେଗା କାମରେ ଦିନକୁ ଦିନ ଦୁର୍ନୀତି ବ୍ୟାପକ ମାତ୍ରାରେ ହେଉଥିବା ବେଳେ ଏ ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଚୁପ୍। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଯେଉଁ ମନରେଗା କାମର ଦୁର୍ନୀତି ହେଉଛି, ଏ ଉପରେ ତଦନ୍ତ କରି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଚକା ଆଖି ସବୁ ଦେଖୁଛି ବୋଲି ପୁଣି ଚୁପ୍ ପଡ଼ି ନିଜ କାର୍ଯ୍ୟାଳୟରୁ ବସି ମୌନ ଭାବେ ରହିଛି। ଲୋସିଆରୁ ରାଧେଶ୍ୟାମ ହାତୀ, ଅର୍ଗସ ନ୍ୟୁଜ୍।